ପବିତ୍ର ଦୀପାବଳି ମହୋତ୍ସବରେ ମୁଁ ଆପଣଙ୍କୁ ସାଦର ହାର୍ଦ୍ଦିକ ଶୁଭେଚ୍ଛା ଦେଉଛି ଏବଂ ଅନ୍ଧାନ ନ୍ୟୁଜ୍ର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମ ଅଞ୍ଚଳ ଓଡ଼ିଶା ଏବଂ ସାରା ଭାରତବର୍ଷର ଅଧିବାସୀମାନଙ୍କୁ ଆଜି ଦୀପାବଳିର ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ପର୍ବରେ ଆମେ ସମସ୍ତେ ଏକତ୍ରିତ ହୋଇ ଶ୍ରୀରାମଙ୍କର ଘର ବାହୁଡ଼ା ଯେଉଁ ହୋଇଥିଲା ସେଇ ଉପଲକ୍ଷେ ଏହି ପର୍ବଟି ପାଳିତ କରାହୁଏ। ତେଣୁ ଆଜି ଆମେ ସମସ୍ତେ ମିଳିମିଶି ଭାରତବର୍ଷ ସହିତ ଓଡ଼ିଶା ପ୍ରଦେଶରେ ଆମେ ଏଇ ପବିତ୍ର ଦୀପାବଳି ପାଳନ କରୁଛୁ। ଏହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏହା ହିଁ ମୋର କାମନା। ନମସ୍କାର।